ପକ୍ଷୀର ଆଗମନ। ଆମ ଦଣ୍ଡାର ଦୃଶ୍ୟ ଲାଗୁଛି ଆଜି ବର୍ଷା ପ୍ରବଳ ଆକାରରେ ବର୍ଷା ଲାଗୁଛି ପ୍ରବଳ ଆକାରରେ ହବ। ବର୍ଷାଟା ଆମର ପଶ୍ଚିମ ପଟୁ ଧରିଛି, ଯାହାକି ଆମ ଦଧି ବାବନ ପଟ କହନ୍ତି। ବହୁତ ଜୋରରେ ଧରିଛି। ବର୍ଷା ହେବାର ସମ୍ଭାବନା 90%। ଦେଖାଯାଉ ଅନ୍ଧାର ସାଙ୍ଗକୁ ବର୍ଷା ଆସ୍ତେ ଆସ୍ତେ ପ୍ରବଳ ବେଗରେ ମାଡ଼ି ଆସୁଛି ଲାଗୁଛି। ପବନ ମଧ୍ୟ ଜୋର ହେଲାଣି। ଆମର ଏ କାଳ ବୈଶାଖୀର ପ୍ରକୋପ ନିଶ୍ଚିନ୍ତ ଭାବରେ ଆଜି ଆମର ଗ୍ରାମକୁ ତାର ବୁନ୍ଦା ବୁନ୍ଦା ଛିଟାରେ ଓଦା କରିଦେବ। ସନ୍ଧ୍ୟାର ଏ ଦୃଶ୍ୟ, ବର୍ଷାର ଆଗମନ, ଚଢ଼େଇ ମାନେ ସେମାନଙ୍କର ବସାକୁ ଫେରି ଯାଉଛନ୍ତି। ଏଇ ଦୃଶ୍ୟ ପାଇଁ କେବଳ ଦେଖାଯାଉନି କିଛି ଆଉ।